ମୋ ମତାମତ ସାର୍ଙ୍କୁ ସବୁ ଜଣେଇଦେଇଛି, ବାକି ସବୁ ତମ ଉପରେ ନିର୍ଭର କରେ। ସାର୍ କଣ ତ ସବୁ ପ୍ରପର୍ଟିର ରକ୍ଷଣାବେକ୍ଷଣ ମୁଁ କରୁଛି, ସେ ଯେମିତି ମତେ ପୁଅର ସ୍ନେହ ଦେଇ ନିଜର କରିଛନ୍ତି, ମୁଁ ବି ସେମିତି ବାପାର ସମ୍ମାନ ଦେଇ ଏ କମ୍ପାନୀରେ କାର୍ଯ୍ୟ କରୁଛି। ଏ କମ୍ପାନୀକୁ ଦରମା ନେଇ କାମ କରୁଥିଲେ ବି ଆବଶ୍ୟକଠାରୁ ଅଧିକ ଦରମା ଦେବା ପାଇଁ ସେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ଆଉ ପ୍ରୀତମ ବାବୁ ବି ସେମିତି, ସେ ଆଜି ଯାଏ ମୋତେ କେବେ କମ୍ପାନୀର କର୍ମଚାରୀ ବୋଲି ଭାବିନାହାନ୍ତି। ଆମେ ଦୁଇ ଜଣ ଦୁଇ ସାଙ୍ଗ ଆଉ ଦୁଇ ଭାଇ ମଧ୍ୟ। ତମେ ଘରକୁ ବୋଉ ହେଇ ଆସିବା ପରେ ଏ ଘର ପ୍ରତି ମୋର ସେ କେବେ ନିବିଡ଼ ସମ୍ପର୍କ ତାହା ତମେ ନିଶ୍ଚୟ ଅନୁଭବ କରିବ। କିନ୍ତୁ ତମ ପ୍ରଶ୍ନ ମୋତେ ଆଘାତ ହଉଛି, ମୋତେ ଲାଗୁଛି ମୋତେ ଚିହ୍ନ ଭାବେ ଜାଣିବା ତମେ ବହୁତ ଭୁଲ ରହିଯାଇଛି। ଆ